ଚଢ଼େଇର ବଡ଼ ସନ୍ଦେଶ। ବାଇ ଚଢ଼େଇ ଦିଏ ଉପଦେଶ। ଜୀବନ ଏକ ସଂଘର୍ଷ, ବଞ୍ଚିବାର ବାଟ ଦେଖାଏ ବାୟା ବସା। ପ୍ରକୃତିର ସୃଷ୍ଟିରେ ପକ୍ଷୀ ବି ସାଜିପାରେ ଧୂରିଣ ଶିଳ୍ପୀ, ଇଞ୍ଜିନିୟର ପରି ତିଆରି କରିପାରେ ରହଣି ସ୍ଥାନ। କବି ମନରେ ଭରିଦିଏ କବିତାର ମେଞ୍ଚା ମେଞ୍ଚା ଶବ୍ଦ, କିଚିରି ମିଚିରିରେ ଗାଇପାରେ ଅଭୂତ ସଙ୍ଗୀତ। ଗାଁ ଜୀବନ ସହ ଘନିଷ୍ଠ ଭାବେ ଜଡ଼ିତ ବାଇ ଚଢ଼େଇ। ବନ୍ୟା ହେଉ କି ବାତ୍ୟା, ଈଶ୍ୱର ତାକୁ ଏମିତି କଳା ଦେଇଛନ୍ତି ଯେ ବାଇ ଚଢ଼େଇର ବସା ସେମିତି ଧୋଉଥିବ। ତାଳଗଛ ଥିବ ଆଉ ବାଇ ଚଢ଼େଇ ବସା ନଥିବ, ଏମିତି କ'ଣ ହୋଇପାରେ? ସମୟ ଚକ୍ରରେ ବହୁ ପରିବର୍ତ୍ତନ ହୋଇଛି ସତ, ହେଲେ ବାଇ ଚଢ଼େଇ ପ୍ରତି ଆଦର କିନ୍ତୁ ସେମିତି ରହିଛି। ଯେତେ ବା ବତାସି ଆସୁ, ବାୟାର ବସା ଉପରେ କୌଣସି ପ୍ରକାର ପ୍ରଭାବ ପଡ଼େ ନାହିଁ, ବସାରେ କିଛି କ୍ଷତି ହୁଏ ନାହିଁ। ଏବଂ ସେ ବସାଟିକୁ ସେ କେମିତି ନିର୍ମାଣ କରିଛି, ସବୁ କୋଠରୀ କୋଠରୀ କରି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏବଂ ଅତି ନରମ ସଜା, ତାପରେ ସେ ଦୁଆର ମୋରେ ଗୋବର ବି ଥୁଏ, ତେଣୁ ସାପମାନେ ଆସିବେ ନାହିଁ, ବା ଗୋଟେ ଆଣ୍ଟି ବାୟୋଟିକ ସେତେବେଳେ ସିଏ ବି ଜାଣିଥିଲା। କିନ୍ତୁ ଏତେ ବଡ଼ ସଂଖ୍ୟା ତା'ର କମିଲା, ଗୋଟେ ପକ୍ଷୀ ନିଶ୍ଚିନ୍ନ ହେବାକୁ ଯାଉଛି। ପରିବେଶବିତ ମାନେ ଚିନ୍ତା ପ୍ରକଟ କଲେଣି, କିନ୍ତୁ ତା'ର ସୁରକ୍ଷା ପ୍ରତି ଆଜି କାହାର ଧ୍ୟାନ ନାହିଁ, ଏବଂ ବାଇ ଚଢ଼େଇର ଅଭାବଟାକୁ କେହି ଅନୁଭବ କରୁନାହାନ୍ତି। ସେ ତା'ର ସେ ବସାଟି ଏମିତି ଭାବରେ ତିଆରି କରିଛି, ବା ଯେତେ ପବନ ହେଲେ ମଧ୍ୟ ସେ ଭାଙ୍ଗି ପଡ଼େନି କି ଝଡ଼ି ପଡ଼େନି କି ତଳକୁ ପଡ଼େନି। ସେ ତାର ଛୁଆଟିକୁ ତାରି ଭିତରେ ସେ ତଳକୁ ମୁହଁ କରିଥିବା ବସା ଦେହରେ ସେ ରହିଥାଏ, ଯେତେ ପ୍ରତୀକ୍ଷା କରିଥାଏ, ଯେତେ ବତା ବାହା ବତାସ ହେଲେ ମଧ୍ୟ ସେ ଛିଣ୍ଡି ପଡ଼େନି। ତେଣୁ ସେଇଥିପାଇଁ କହନ୍ତି ସମସ୍ତେ ବାଇ ଚଢ଼େଇରେ ବାଇ ଚଢ଼େଇ ବାହା କଲେ ବସା ଦୋହଲୁଥାଏ, ଯେତେ ପବନ ହେଉନା କାହିଁକି ସେ ସେମିତି ଦୋହଲୁଥିବ ଛିଡ଼ି ଯାଏନି। ତେଣୁ ଆଜି ସେହି ପକ୍ଷୀ ସେ କିଚିରିମିଚି ଶବ୍ଦ ହଜିଯାଇଛି, ସେଇ କିଚିରିମିଚି ଶବ୍ଦ ନାହିଁ, ସେ ବାଇ ଚଢ଼େଇ ଆଜି ଲୋପ ପାଇବାକୁ ଯାଉଛନ୍ତି। ବାୟାର କି ଯାଏ ବା କଲେ ବସା ଦୋହଲୁଥାଏ, ଖାତିର ନଥାଏ ଝଡ଼ ବତାସକୁ, ବଲକାଏ ପବନରେ ବି ଝୁଲି ଝୁଲି ନାଚୁଥାଏ, ଆଉ ପବନର ସୁ ସୁ ଗର୍ଜନ ସାଙ୍ଗକୁ ତାର ମନ ମତାଣିଆ କିଚିରି ମିଚିରି ଶବ୍ଦ ସୃଷ୍ଟି କରୁଛି ସଙ୍ଗୀତରେ ଏକ ଅପୂର୍ବ ମୂର୍ଚ୍ଛନା। ନାନା ବାୟା ଗୀତ ଗାଇ ପିଲାକୁ ଶୁଆଇ ଦିଏ ମା। ପୂର୍ବ କାଳରେ ଏହି ଚଢ଼େଇଙ୍କର କିଚିରି ମିଚିରି ଶୁଣି ଶୁଣି ବାଟୋଇଙ୍କର ବାଟ ସରିଯାଏ। ଏମାନଙ୍କୁ ଦେଖିଲେ ଈଶ୍ୱରଙ୍କ ସୃଷ୍ଟିକୁ ତାରିଫ କରିବାକୁ ଇଚ୍ଛା ହୁଏ। ମେ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ବାଇ ଚଢ଼େଇମାନେ ବସା ବାନ୍ଧିଥାନ୍ତି। ବର୍ତ୍ତମାନ ଏଇ ଯେଉଁ ପକ୍ଷୀଟି ଆମର ପରିବେଶ ପାଇଁ, ଆମର ଜନଜୀବନ ପାଇଁ ଅତ୍ୟନ୍ତ ଉପଯୋଗୀ ପକ୍ଷୀଟିଏ, ଏବଂ ବିଭିନ୍ନ ଭାବରେ ସେ ଆମର ବହୁତ ଭାବରେ ଉପକାରରେ ଆସିଥାଏ, ଆମକୁ ପରିବେଶକୁ ସନ୍ତୁଳିତ କରିବାରେ। 1999 ପରେ ଏ ପକ୍ଷୀଟି କାହିଁ କେଉଁଆଡ଼େ ଛପି ଯାଇଥିଲେ, କିନ୍ତୁ ଆସ୍ତେ ଆସ୍ତେ ଧୀରେ ଧୀରେ ଏ ବସିଟି ଆମ ଅଞ୍ଚଳରେ ବା ବିଭିନ୍ନ ଅଞ୍ଚଳରେ ତାଳ ଗଛରେ ନଡ଼ିଆ ଗଛରେ ବସା ବାନ୍ଧିବା ଦେଖାଗଲାଣି, ଯାହାକି ପରିବେଶ ପାଇଁ ଗୋଟେ ଶୁଭ ସଙ୍କେତ। ଗାଁ ଏବେ ସହର ମୁହାଁ, କଂକ୍ରିଟ ଜଙ୍ଗଲର ଗହଳି ଭିତରେ ଆଉ ସେତେ ତାଳ ଗଛ ମଧ୍ୟ ନାହିଁ। ଦ୍ରୁତ ଜନସଂଖ୍ୟା ବୃଦ୍ଧି ସହ ରୀତିମତ ବଦଳୁଛି ଜୀବନର ଚିନ୍ତାଧାରା। ଏବେ ସହରୀ ମଣିଷଙ୍କ ଭିତରେ ଅସ୍ତିତ୍ୱ ଖୋଜୁଛି ବାଇ ଚଢ଼େଇ। ପ୍ରକୃତିର ସୁରକ୍ଷା ପାଇଁ ସାଧାରଣ ଲୋକ ଯଦି ଟିକେ ଆଗେଇ ଆସନ୍ତେ, ତେବେ ହସି ଉଠନ୍ତା ବାଇ ଚଢ଼େଇର ବସା। ପୁରୀରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।